Oh!
ହୋଇଯିବ। ଆଉ ଯଦି ନ କୁହେ ତାହେଲେ ତ ଭାବ ପରି ଭାବରେ ଭାଙ୍ଗି ପଡିବ। ଆଉ କଣ ଭାବୁଛନ୍ତି ନା ପ୍ରିୟେ? ସେ କିଛି ନୁହେଁ ଆଶାଦେବୀ, ହରଗୌରୀ ସ୍ଥାନ ହେଉଛି ନିର୍ଜନ ସ୍ଥାନ। ମୁଁ ତୁମକୁ ସେଇଠାରେ ମୁଣ୍ଡ ମାରର କାହାଣୀ ବୁଝାଇ ଦେବି।
ଭିତରେ ମୁଣ୍ଡମାଳ ହେଉଛି ଅସଲ ମୂଳରମ ଜ୍ଞାନ। ମୁଁ ତୁମକୁ ଏକାଣ୍ଡ କାନନ ମଧ୍ୟରେ ବ୍ରହ୍ମ ଜ୍ଞାନ ସବୁ ବୁଝାଇ ଦେବି। ସୁଟଳାଗ, ମୁଁ ଯଦି ପ୍ରକୃତରେ ତୁମର ସ୍ନେହ ପାଇ ମୋ ପ୍ରତି ଛଳନା ନ କରି ମୂଳ ବ୍ରହ୍ମ ଜ୍ଞାନ ପ୍ରିୟ ସୂତ୍ର କୁହନ୍ତୁ ନାଥ। ନା ପ୍ରିୟେ, ଛଳନା କରି ନାହିଁ କି କରିବି ନାହିଁ। ଆସ ଦେବୀ, ଏକାମ୍ର କାନନ ଚପକ ବୃକ୍ଷ ହେଉଛି ନିର୍ଜନ ସ୍ଥାନ। ମୁଁ ତୁମକୁ ନିଷାଦରେ ବସି ଗୋଟି ଗୋଟି କରି ବ୍ରହ୍ମବାଣୀ ବୁଝାଇ ଦେବି। ଆସ ପ୍ରିୟ।